ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କର ଲୋଚନ। ଆଜିର ବ୍ଲଗ୍ଟି ଭାରି ଇଣ୍ଟରେଷ୍ଟିଂ ବ୍ଲଗ୍, କାହିଁକିନା ତାମିଲନାଡ଼ୁରେ କିପରି ଭାବରେ ଦେଶୀ ମାଛ ଧରା ହେଉଛି, ଆସନ୍ତୁ ତା ଆମେ ଜାଣିବା। ଭାଇ ସେ ସକାଳୁ ଫୋନ୍ କଲାଣି ମାଛ ଧରିକି ଆଣିକିରି। ଆଉ ଏବେ ଫୋନ୍ କରିଥିଲେ ବଡ଼ ଭାଇ କତିକି। ଆଉ ମୁଁ ଏବେ ଯାଉଛୁ ପ୍ରଦୀପ ଭାଇ କତିରୁ ଦେଶୀ ମାଛ କିଛି ଧରିକି ଆସିବି। ଏଇପଟ ଦେଇକି ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଅମୃତଭଣ୍ଡା ଗଛ ମାନେ ପପେୟା ଗଛରେ କେତେ ସାରା ପପେୟା ହେଇଛି। ଆହୁରି ବି ବହୁତ ସାରା ଲୋକ ନେଇ ଖାଇସାରିଲେଣି। ଏଠି ଆଣ୍ଟି ବସି କ'ଣ କରୁଛନ୍ତି, ରନ୍ଧାରନ୍ଧି ଚାଲିବେ। ଫାଇନାଲି ଆମକୁ ପ୍ରଦୀପ ଭାଇର ଘର ଦେଖାଗଲା। ବର୍ତ୍ତମାନ ଯାହା ଜଣା ପଡ଼ୁଛି, ସେମାନେ ଜାଲରୁ ବୋଧେ ମାଛ କାଢ଼ୁଛନ୍ତି। ଆଉ ଆମେ ତ ଏବେ NH ପାଖରେ ଯାଉଛେ। ଆଉ ଗୋଟେ ସେକେଣ୍ଡ ଭିତରେ ଆମେ ଆସି ପହଞ୍ଚିଯିବା ସେଇ ପ୍ରଦୀପ ଭାଇଙ୍କ ଘରେ। ଆମେ ଆସି ପହଞ୍ଚିଗଲୁ ପ୍ରଦୀପ ଭାଇଙ୍କ ଘରେ। ଦେଖନ୍ତୁ ପ୍ରଦୀପ ଭାଇ କେମିତି ଜାଲରୁ ମାଛ କାଢ଼ିବାରେ ବ୍ୟସ୍ତ। କ'ଣ ପ୍ରଦୀପ ଭାଇ, କେତେବେଳେ ଯାଇଥିଲ ମାଛ ଧରିବା ପାଇଁ? ଆଉ ଏତେ ସାରା ମାଛ ଆଜି ଧରିକି ନେଇ ଆସିଛ। ଦେଖ, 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 ଇଏ ଦେଖୁଥିବ ମାଛର ସବୁ ଖାଲି ମାଛ। ନମୁନା। ଖାଲି ଖାଲି ମାଛ। ସାମ୍ପଲ, ଖାଲି ମାଛ। ଖାଲି ମାଛ। ଖାଲି ମାଛ। ତାମିଲନାଡୁ ମାଛ। ତାମିଲନାଡ଼ୁର। ଓଡ଼ିଶା ନୁହେଁ, ତାମିଲନାଡୁ ମାଛ। ତାମିଲନାଡ଼ୁରେ କି ମାଛ ଇଏ ଭାଇ? ଏଇଟା ହଉଛି ଆମର କାଳି ମଇଁଷି, କାଳି ମଇଁଷି। କାଳି ମଇଁଷି। ସବୁ କାଳି ମଇଁଷି। ସବୁ ଇଏ କାଳି ମଇଁଷି ମାଛ। ଆଉ କ'ଣ ଆର ରାତିରୁ ପାଇଲ? ସବୁ ଏଇ ସକାଳ ବେଲା ମିଳୁଛି। ଥଣ୍ଡାରେ ଯୋଉ ଥଣ୍ଡାରେ ଗାଡ଼ି ଫାଟି ଯାଉଛି, ତାହେଲେ କ'ଣ କରିବା? ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ବଡ଼ ପୁଅ। ଆଉ ଇଏ ବି ଦେଖିଲା ବେଳେ ମୋତେ ଡରୁଛୁ। ହଗୁରୁ, ହଗୁରୁ, ତମ ମାଛ ନବା ଏବେ। ଡବଲ ବୋଲି ସେ ଜଗିଛି ରାସ୍ତା। ହଉ। ରାସ୍ତା ଜଗିଛି। ଏମିତି ଭାବରେ ଜାଲରେ କଙ୍କଡ଼ା ଫସିଛନ୍ତି ଯେ ବର୍ତ୍ତମାନ ଭଲ ଜାଲଟିକୁ କାଟି ପକାଇବାର କଙ୍କଡ଼ାମାନେ ବନ୍ଦୋବସ୍ତ କରୁଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, କିଭଳି ଭାବରେ କଙ୍କଡ଼ା ପଡ଼ିଛନ୍ତି। ପ୍ରାୟତଃ 30ଟା ଖଣ୍ଡେ ପରେ କଙ୍କଡ଼ା ଅଛନ୍ତି ୟା ଭିତରେ। ଖାଲି ହେଇଗଲା ଗୋଟେ ଗୋଟେ ଜାଲ, ତାକୁ ଆଣି ସାଇଜ୍ ଦେଲେ। ମାଛ ବନେଇବା ଆଉ ବନେଇ ସାରିକି ତାପରେ ଧୁଆଧୁଇ କରି, ତାପରେ ମାଛ ଭାଜି କିପରି ଭାବରେ ତରକାରୀ ବନେଇବା ତା ସୁନ୍ଦର ଭାବରେ ତରକାରୀକୁ ଆମେ ସୁନ୍ଦର ସୁନ୍ଦର କରି ଭାଜି ନେଇଛୁ। ଆଉ ଗୋଟେ ଗ୍ୟାସ୍ଟାକୁ କିଛି ଭଜା ଚାଲିଛି। ଫ୍ରେଣ୍ଡସ୍, ଫାଇନାଲି ମାଛ ଭଜା ସରିବା ପରେ ଦେଖନ୍ତୁ କିପରି ଭାବରେ ଆମର ତରକାରୀ ହେଇଗଲା। ଏବେ ତରକାରୀଟିକୁ କେବଳ ଖାଇବା ରହିଲା ବାକି। ଖାଇସାରିଲା ପରେ ଆପଣମାନଙ୍କୁ ନିହାତି ଭାବରେ ପର ବ୍ଲଗ୍ରେ ମତାମତ ଜଣାଇ ଦିଆଯିବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।